ଗୋଟିଏ ପଟେ ତ ଅସହ୍ୟ ଖରା ତାତି ହେଉଛି, ଅନ୍ୟପଟେ ଘନ ଘନ ବିଜୁଳି କାଟ ଯାହାକୁ ନେଇକି କୋରାପୁଟ ରାଜ୍ୟବାସୀ ଅସନ୍ତୋଷ କଲେଣି। ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସମୟରେ ଦେଖୁଥିବେ ସମ୍ବଲପୁର ଅଇଁଠାପାଲି ସ୍ଥିତ ଟାଟା ପାୱାର ଅଫିସ ସମ୍ମୁଖର ଚିତ୍ର। ଆପଣ ଦେଖୁଥିବେ ଏଠି ବିଜେପି ପକ୍ଷରୁ ପାଖାପାଖି ଅଧଘଣ୍ଟା ହେବ ଏଠି ଦେଖୁଥିବେ ବର୍ତ୍ତମାନ ସମୟରେ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁଲିସ ତାକୁ ଅଟକାଇ ରଖିଥିଲା। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଦେଖୁଥିବେ ଅଫିସ ସମ୍ମୁଖରେ ବସି ରହିଛନ୍ତି, ଆଉ ସେମାନେ ଜିଦ୍ ରଖିଛନ୍ତି ଯେ ଅଧିକାରୀଙ୍କୁ ଭେଟିବେ, କିନ୍ତୁ ପୁଲିସ ତାଙ୍କ ଅଧିକାରୀଙ୍କୁ ଭେଟି ଦେଉନାହାନ୍ତି। ଆପଣ ଦେଖୁଥିବେ ଯେଉଁ ହିସାବରେ କୁହାଯାଉଛି, କାହିଁକିନା ଘନ ଘନ ବିଜୁଳି କାଟ ହେଉଛି, ଗୋଟିଏ ପଟେ ତ ଅସହ୍ୟ ଖରା ରହିଛି। ଆପଣ ଜାଣିଥିବେ ସମ୍ବଲପୁର ରାଜ୍ୟର ସବୁଠୁ ଅଧିକ ତାତି ରହିଛି, ଅଧିକ ଆପଣ ଜାଣିଥିବେ 43-44 ଡିଗ୍ରୀ ଖରା ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲାରେ ହେଉଛି, କିନ୍ତୁ ୟା ମଧ୍ୟରେ ଯେତେବେଳେ ଘନ ଘନ ବିଜୁଳି କାଟ ହେଉଛି, ଇଏ ସମସ୍ତ ଜିଲ୍ଲାବାସୀଙ୍କୁ ଅଧିକ ଗୋଟେ ପ୍ରକାର ପ୍ରଭାବିତ ପକାଉଛି। ଲୋକେ ଯେତେବେଳେ ଆପଣ ଦେଖନ୍ତୁ, ଗୋଟିଏ ପଟେ ଘୋଷଣା କରାଯାଇଛି ଦିନ 10:30-11 ତିନିଟା ପର୍ଯ୍ୟନ୍ତ ଘରୁ ନ ବାହାରିବା କଥା, କିନ୍ତୁ ଠିକ୍ ଏହି ସମୟରେ ଯେତେବେଳେ ବିଜୁଳି କାଟ ହେଉଛି, ଲୋକେ ଘରେ ରହିକି କରିବେ କ'ଣ, କାହିଁକିନା ଯେତେବେଳେ ବିଜୁଳି କାଟ ହେଉଛି ସମସ୍ତଙ୍କ ପାଇଁ ବଡ଼ ଅସୁବିଧା ହେଉଛି, ଯାହାକୁ ନେଇକି ଇଏ ପ୍ରତିବାଦ ସାମ୍ନା କରୁଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ବିଜେପି ପକ୍ଷରୁ ଦେଖୁଥିବେ ବର୍ତ୍ତମାନ ସମୟରେ ଟାଟା ପାୱାର ଅଫିସ ସମ୍ମୁଖରେ ବସିଛନ୍ତି, ଆଉ ଏଠି ଯେଉଁ ଅଛନ୍ତି ମୁଖ୍ୟ ଅଧିକାରୀ ତାଙ୍କୁ ଭେଟିବା ପାଇଁ ମଧ୍ୟ ସାକ୍ଷାତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଦେଖୁଥିବେ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ତମାମ ସମସ୍ୟାକୁ ନେଇକି ଏଠି ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ କୁହାଯାଉଛି। ଆଜ୍ଞା ଦେଖୁଛୁ କ'ଣ କହିବେ, ଯେ କ'ଣ କହିବେ, ଗୋଟିଏ ପଟେ ତ ଖରା ଅଧିକ ହୋଇଛି, ଘନ ଘନ ବିଜୁଳି କାଟ। ଦେଖନ୍ତୁ ଆଜ୍ଞା, ଆଜି ଟୋଟାଲି ଓଡ଼ିଶା ସରକାର ଟାଟା କମ୍ପାନୀନୁ ବିକ୍ରି ହୋଇଯାଇଛି, ସେଥିପାଇଁ ଟାଟା କମ୍ପାନୀ କରୁଥିବା ମନମୁଖୀ କାର୍ଯ୍ୟକ୍ରମକୁ ସେ ସ୍ୱତଃପ୍ରତକ ସ୍ୱୀକାର କରିକି ଚୁପଚାପ ରହୁଛି। ଆଜି ତାଙ୍କର ମନ୍ତ୍ରୀ ପାଖେ ଉତ୍ତର ନାହିଁ, ନା ତାଙ୍କ ସଚିବ ପାଇଁ ଉତ୍ତର ନାହିଁ, ନା ଟାଟା କମ୍ପାନୀ ପାଖେ ଉତ୍ତର ନାହିଁ। ଟାଟା କମ୍ପାନୀର ସଚିବମାନେ ଯେମିତି ପ୍ରକାର ଆଦେଶ ଦେଉଛନ୍, ସେମିତି ପ୍ରକାର ପ୍ରଶାସନ ଅଧିକାରୀମାନେ ତାଙ୍କର ବକ୍ତବ୍ୟ ରଖୁଛନ୍। ଆପଣ ଦେଖିଥିବେ ବିଗତ ଦିନ ସାରା ରାଜ୍ୟରେ ଟାଟା କମ୍ପାନୀ ଯେଉଁ ଇଲେକ୍ଟ୍ରି ନେଇଛି, କେମିତି ତାର ଇଲେକ୍ଟ୍ରିକ୍ କାଟ କରୁଛି, କେମିତି ତାର ଅଘୋଷିତ ବିଦ୍ୟୁତ କାଟ କରୁଛି, ଲୋ ଭୋଲ୍ଟେଜ୍ କରୁଛି। ଓକେ, କହିବାକୁ ଗଲେ ଟାଟା କମ୍ପାନୀ ପାଇଁ ଓକିଲାତି କରୁଛନ୍ତି ପ୍ରଶାସନିକ ଅଧିକାରୀ, ଯାହା ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ସୁହାଉ ନାହିଁ, ଆଉ ସେଇଥିପାଇଁ ଏ ପ୍ରତିବାଦ ଦେଖିବାକୁ ମିଳିଛି ବୋଲି ମତ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସମ୍ବଲପୁରରୁ ଆମ ରିପୋର୍ଟର ମଳୟ ଭୟ ଅଧିକ ଅପଡେଟ୍ ଦେଉଥିଲେ।